ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୋତ ଦକ୍ଷିଣ ସାହିରେ ରୋଷେଇ ବେଳେ ଗ୍ୟାସ୍ ଟାଙ୍କିରୁ ବିସ୍ଫୋରଣ ଘଟିଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚାନ୍ଦବାଲି ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତି ହେଉଛନ୍ତି ବିଷ୍ଣୁ ମୋହନ। ତାଙ୍କ ଶରୀରର 90% ପୋଡ଼ି ଯାଇଛି। ଗ୍ୟାସ୍ ଫାଟିବାରୁ ଘରେ ଥିବା ସମସ୍ତ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ବିଷ୍ଣୁ ମୋହନ ସାହୁଙ୍କ ଘରେ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା। ଏହି ସମୟରେ ରୋଷେଇ କରୁଥିବା ବିଷ୍ଣୁ ମୋହନ ସାହୁଙ୍କ ଶରୀର 90% ପୋଡ଼ି ଯାଇଛି। ତାଙ୍କୁ ତୁରନ୍ତ ଚାନ୍ଦବାଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ବିଷ୍ଣୁମୋହନ ସାହୁଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଚାନ୍ଦବାଲିରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବିଭାଗ ପକ୍ଷରୁ ଯାଇଥିବା ପମ୍ପଟି ବିଳମ୍ବରେ ଷ୍ଟାର୍ଟ ହେବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରି ନଥିଲା। ଶେଷରେ ଅନ୍ୟ ଏକ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ କରିଥିଲେ। ଅଗ୍ନିକାଣ୍ଡରେ ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକରୁ ଶିବାନୀ ସଂକ୍ରମିଷ୍ଟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।